ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜିଟେବୁଲ୍ ସିମେଇ ଉପମା ରେସିପି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ ଡେରି ନକରି ଆସନ୍ତୁ, ରେସିପି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ସିମେଇ ଉପମା ପାଇଁ 250 ଗ୍ରାମର ସିମେଇକୁ ନେଇଯାଇଛି। ତା ପାଇଁ କିଛି ପରିବା ନେଇଯାଇଛି। ପରିବାରେ ମୁଁ ଫାଳେ ଫୁଲକୋବିକୁ ନେଇଯାଇଛି, ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଗୋଟେ ଛୋଟ ଗାଜରକୁ ନେଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ 10ରୁ 12ଟି ଆଉ ବିନ୍ସକୁ ନେଇକି ମଧ୍ୟ କାଟି ନେଇଛି। ସିମେଇ ଉପମା ପାଇଁ ଆମେ ପ୍ରଥମେ ସିମେଇକୁ ଭାଜିବା। ତ ସେଥିପାଇଁ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି 1 ଚାମଚ ତେଲକୁ ଦେଇ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସବୁତକ ସିମେଇକୁ ଏବେ କଡ଼େଇରେ ଦେଇକି ଭଲ ଭାବରେ ଆକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସିମେଇକୁ ଆମେ ଏଇଠି ଭାଜିକି ନେବା। ଭାଜିକି ନେବା ଦ୍ୱାରା ଆମର ସିମେଇର ଟେଷ୍ଟ ବହୁତ ଭଲ ଲାଗିଥାଏ ଉପମାରେ, ଆଉ ସିମେଇ ମଧ୍ୟ ପୁରା ଆମର ଖିଲା ଖିଲା ହେଇକି ବନିଥାଏ। ତ ଆମେ ବେଶୀ ଡାର୍କ ବ୍ରାଉନ୍ କରିବାନି। ଦେଖିପାରୁଥିବେ, ଏଠି ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେଇବା। ସବୁ ସିମେଇକୁ ପ୍ଲେଟ୍କୁ ବାହାର କରିସାରିବା ପରେ ବର୍ତ୍ତମାନ ସେଇ କଡ଼େଇରେ 2ରୁ 3 ଚାମଚ ମୁଁ ଆଉ ଥରେ ତେଲକୁ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ 1 ଚାମଚ ମୁଁ ଏଠି ସୋରିଷକୁ ଦେଇଦେଇଛି, ହାଫ୍ ଚାମଚ ହେଙ୍ଗୁକୁ ଦେଇଦେଇଛି। ହେଙ୍ଗୁ ଦେଇସାରିବା ପରେ ଗୋଟେ ଛୋଟ ଖଣ୍ଡେ ଅଦାକୁ ମୁଁ ଏଠି ଚପ୍ କରି ଦେଇଦେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଆଉ ଦେଖିପାରୁଥିବେ, ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। ରାଗ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଆଉ 10ରୁ 15ଟି ମୁଁ ଏଇଠି ଭେରସୁଙ୍ଗା ପତ୍ରକୁ ନେଇଯାଇଛି। ଏଇ ସବୁକୁ ଆମେ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ସାରିବା ପରେ ଏଠି ଦେଖିପାରୁଥିବେ, ଗୋଟେ ବଡ଼ ପିଆଜକୁ ମୁଁ ଏଠି ଚପ୍ କରିକି ଦେଇଦେଇଛି। ଆଉ ପିଆଜକୁ ମଧ୍ୟ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏବେ ଭାଜି ନେବା। ଦେଖିପାରୁଥିବେ, ହାଲକା ହାଲକା ଏଠି ପିଆଜ ଆମର ଭାଜି ହେଇ ଆସିଲାଣି। ଏହି ସମୟରେ ଆମେ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଆପଣ ଚାହିଁଲେ ଟମାଟୋକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଟମାଟୋ ଦେବା ଦ୍ୱାରା ଆମର ଉପମାର ଟେଷ୍ଟ ବହୁତ ଭଲ ଆସିଥାଏ। ଟମାଟୋକୁ ଅଳ୍ପ ସମୟ ଭାଜି ସାରିବା ପରେ ଦେଖିପାରୁଥିବେ, ଏଠି ପୂର୍ବରୁ କାଟିକି ରଖିଥିବା ସମସ୍ତ ପରିବାକୁ ଏଥିରେ ଦେଇଦେବା। ଏସବୁ ପରିବାରେ ଆପଣ ଯେକୌଣସି ପରିବା ଖାଉନଥିବେ, ତାକୁ ସ୍କିପ୍ ମଧ୍ୟ କରିପାରିବେ, ଆଉ ଯେଉଁ ପରିବା ଖାଉଥିବେ, ତାକୁ ଆଡ଼୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ସମସ୍ତ ପରିବା ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣକୁ ଏହି ସମୟରେ ଦେଇଦେବା। ଲୁଣ ଦେଇସାରିବା ପରେ ପରିବା ସମସ୍ତକୁ ଭଲ ଭାବରେ ମିଶାଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଏମିତି ଲୁଣ ଏହି ସମୟରେ ଦେବା ଦ୍ୱାରା ଆମର ପରିବା ବହୁତ ଜଲ୍ଦି ସିଝି ଯାଇଥାଏ, ଆଉ ପରିବା ଭିତରକୁ ମଧ୍ୟ ଲୁଣ ଭଲ ଭାବରେ ଭେଦି ଯାଇଥାଏ। ତ ଦେଖିପାରୁଥିବେ, ଏଇଠି ଆମର ସମସ୍ତ ପରିବା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ଏବେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଇଠି 3 ମିନିଟ୍ ସମୟ ହେଇଗଲାଣି। ଆମର ସମସ୍ତ ପରିବା ଏଠି ଭଲ ଭାବରେ ଭାଜି ହେଇକି ବା ସିଝିକି ଏଠି ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ପାଣିକୁ ଦେଇଦେବା। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲ୍ ପାଖାପାଖି ସିମେଇକୁ ନେଇଛି, ତ ସେଥିପାଇଁ ଦେଢ଼ ବାଉଲ୍ ନେଇଛି। ମୁଁ ଏଇଠି ସରୁ ସିମେଇ ନେଇଛି, ତ ସେଥିପାଇଁ ଦେଢ଼ ବାଉଲ୍ ପାଣି ନେଇଛି। ଆପଣ ଯଦି ମୋଟା ସିମେଇ ନେଇଥାନ୍ତି, ତାହେଲେ 2 ବାଉଲ୍ ପାଣି ଦେଇପାରିବେ। ଦେଖିପାରୁଥିବେ, ଏହି ସମୟରେ ଭଲ ଭାବରେ ମିଶାଇକି ଲୁଣକୁ ଟିକେ ଟେଷ୍ଟ କରି ନେବା। ମୋ ଟିକେ ଲୁଣ କମ୍ ଲାଗୁଥିଲା, ତ ଆମେ ଆଉ ଟିକେ ଲୁଣ ଦେଇ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ସବୁବେଳେ ଏହି ସମୟରେ ପାଣିରେ ଲୁଣ ଟିକେ ହାଇ ରଖିଲେ ଆମର ସିମେଇ ସିଝି ସାରିବା ପରେ ପୁରା ଭଲ ଭାବରେ ଟେଷ୍ଟ ଆସିଥାଏ ତା'ର। ଦେଖିପାରୁଥିବେ, ଏଠି ପାଣି ଭଲ ଭାବରେ ଫୁଟି ଆସିଲାଣି। ପାଣି ଏମିତି ଭଲ ଭାବରେ ଫୁଟି ସାରିବା ପରେ ହିଁ ଆମେ ସିମେଇକୁ ଦେବା, ନହେଲେ ତ ବିଲକୁଲ ବି ପୁରା ବତୁରି ଯାଇଥାଏ। ଦେଖିପାରୁଥିବେ, ମୁଁ ଏଇଠି ସବୁ ସିମେଇକୁ ଅଳ୍ପ ଅଳ୍ପ କରିକି ଦେଇଦେଇଛି। ସବୁ ସିମେଇକୁ ଦେଇସାରିବା ପରେ ଏବେ ଭଲ ଭାବରେ ଆମେ ମିଶାଇ ନେବା। ପାଣିର କ୍ୱାଣ୍ଟିଟି ସବୁବେଳେ ଆମେ ସମାନ ରଖିଲେ, ମେଜରମେଣ୍ଟ ଯେଉଁ ବାଉଲ୍ରେ ନେଇଛନ୍ତି, ଆପଣ ସେଇ ବାଉଲ୍ରେ ନେଲେ ଆମର ସିମେଇ ବିଲକୁଲ ବି ଚିପକି ନଥାଏ, ପୁରା ଖିଲା ଖିଲା ହେଇକି ବନିଥାଏ। ତ ଦେଖିପାରୁଥିବେ, ମିଶାଇକି ଏବେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଠି ସିମେଇ ଉପମା ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ସିମେଇ ଆମର ବିଲକୁଲ ବି ଏଠି ଚିପକିନି, ପୁରା ଖିଲା ଖିଲା ହେଇକି ବନିଛି। ତ ଏବେ ସର୍ଭିଂ ପ୍ଲେଟ୍କୁ ଆସନ୍ତୁ, ସର୍ଭ କରିନେବା। ମୋ ଷ୍ଟାଇଲରେ ଏହି ଶୀତ ଦିନ ଏମିତି ଗରମା ଗରମ ଭେଜିଟେବୁଲ୍ ହେଲ୍ଦି ଉପମା ବନେଇକି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ଯେ ରହୁଛି, ନମସ୍କାର।